ଜଗନ୍ନାଥଙ୍କର ଧାମକୁ ଯେ ଭଗ୍ନ କରିବାକୁ ଚାହୁଁଛି, ସେ ସଂସାର କ୍ଷେତ୍ରରେ ତାର ସ୍ଥାୟି ନାହିଁ, ମୁକ୍ତି ନାହିଁ, ଗତି ନାହିଁ, ଉଦ୍ଧାର ନାହିଁ। ସେଥିପାଇଁ ଗୀତାରେ ଲେଖିଦେଲେ, ଯଦା ଯଦା ହି ଧର୍ମଚ ଗ୍ଲାନିରି ଭବତି ଭାରତ ଅଦ୍ଭୁତ ଥା ନମ ଧର୍ମ ସେତଦାତ୍ମସୃଜମ୍ୟହଂ ପରିତ୍ରାଣ ସାଧୁନା ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥ ସମବାମି ଯୁଗେ ଯୁଗେ କର୍ମ ଚମେ ଦିବ୍ୟ ଯୋବେତି ତତଚାହ ଯକ୍ତା ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ ଗୀତ ରାଗ ଭୟ କ୍ରୋଧ ମମାସିତ ବହୁ ଜ୍ଞାନ କୁତା ମୋଦଭାବ ମାଗତାହ। ବିକ୍ଷୋଭ ଶ୍ରୀମନ୍ଦିର ସୁରକ୍ଷା ସମିତି ଦାନବାଜି ତରଫରୁ, ଦାନବାଜି ସୋଲେଇ ଶିଶୁ ମନ୍ଦିର ଠାରୁ ପଦଯାତ୍ରା କରି ବର୍ତ୍ତମାନ ଦାନବାଜି ବ୍ଲକ ସମ୍ମୁଖରେ ବିକ୍ଷୋଭ। ବିକ୍ଷୋଭର ଉଦ୍ଦେଶ୍ୟ କ'ଣ ରହିଛି, କ'ଣ ଦାବି ରହିଛି, ବର୍ତ୍ତମାନ କ'ଣ କହିବେ ତାକୁ? ଆଜ୍ଞା, ଆମର ଉଦ୍ଦେଶ୍ୟ ରହୁଛି ରାଜ୍ୟ ସରକାର ଯେଉଁ ଅବୈଧ ଖନନ କାର୍ଯ୍ୟ କରୁଛନ୍ତି, ଏଆଇସିର ବିନା ପରମିସନରେ ତାଙ୍କଠାରୁ ପରମିସନ ନ ନେଇ ରାତି ଅଧିଆ ଏ ଯେଉଁ କାମ କରୁଛନ୍ତି, ତାର ପ୍ରତିବାଦ କରିବା ପାଇଁ ଆଜି ବ୍ଲକ ସ୍ତରରେ ଆମେ ସମସ୍ତେ ଏକଜୁଟ ହୋଇଛନ୍ତି, ସମସ୍ତେ ଏକତ୍ରିତ ହୋଇଛୁ। ରାଜ୍ୟ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁ ଯେ ଶ୍ରୀମନ୍ଦିର ଆମର ଐତିହ୍ୟ, ଏହା ହେଉଛି ଆମ ହିନ୍ଦୁର ଗୋଟିଏ ଦେବ ମନ୍ଦିର, ଚାରି ଧାମ ଭିତରୁ ଏ ହେଉଛି ଶ୍ରେଷ୍ଠ ଧାମ। ତେଣୁ ସମସ୍ତ 4.5 କୋଟି ଓଡ଼ିଆମାନଙ୍କର ହୃଦୟକୁ ଯେଉଁ ଛୋଟ ନ ପହଞ୍ଚାନ୍ତୁ, ସେମାନଙ୍କୁ ଦୁଃଖ ନ ଦିଅନ୍ତୁ। ଏଥିପାଇଁ ରାଜ୍ୟ ସରକାର ଏ ଯେଉଁ ଖନନ କାର୍ଯ୍ୟ କରିଛନ୍ତି ତାକୁ ବନ୍ଦ କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଏହା ବନ୍ଦ ନ ହୋଇଛି ସେତେ ଦିନ ପର୍ଯ୍ୟନ୍ତ ଏ ବ୍ଲକ ଖାଲି ବ୍ଲକ ପାଖରେ ନୁହଁ, ସାରା ଗାଁରେ, ପଞ୍ଚାୟତରେ, ପ୍ରତ୍ୟେକ ଜାଗାରେ ଆର ବିରୋଧ ଆଚରଣ କରାଯିବ। ଯଦି ଦାବି ପୂରଣ ନ ହୁଏ ଆମେ ଗାଁ ଗାଁରେ ବୁଲିକି ବ୍ଲକ ସ୍ତରରେ ହଉ, ସବୁ ଭଉଣୀ ପତ୍ର ପ୍ରତି ଆମ ସାହି ପରିସର ସମସ୍ତଙ୍କୁ ବୁଲି ବୁଲି ଖବର ପାଇକିରି ଆମେ ଏହାକୁ ପ୍ରତିବାଦ କରିବୁ। ଯେଉଁ ଆଜି ଯେଉଁ ପ୍ରତିବାଦ କରୁଛନ୍ତି ଏହାକୁ ନେଇ ମଧ୍ୟ ଶଙ୍କରାଚାର୍ଯ୍ୟ ଯେଉଁ ଡାକରା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଡାକରା ଦେଇଥିଲେ, ସେ ଡାକରାକୁ ନେଇ ଆଜି ମଧ୍ୟ ପ୍ରତିବାଦ କରୁଛନ୍ତି। କାରଣ ହେଲା ସରକାରମାନେ ଧୀରେ ଧୀରେ କାମ ଚାଲିଛି, ଯେମିତିକି ଖନନ କାର୍ଯ୍ୟ ହେଲେ ଅଳ୍ପ ଦିନ ଭିତରେ ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି ହେବ, ଶ୍ରୀମନ୍ଦିର କାହିଁ ସରକାର କ'ଣ ଚାହୁଁନାହାନ୍ତି ଶ୍ରୀମନ୍ଦିର ଏଠି ରହିବା ପାଇଁ? ନା, ସେ ଚାହୁଁଥିଲେ ଏଠି ପାର୍କ କାହିଁ କରନ୍ତି, ଶ୍ରୀମନ୍ଦିର ତ ଲକ୍ଷ୍ୟ ଅଲଗା, ଏଟା ଗୋଟେ ତ୍ୟାଗଭୂମି, ଏଟା ଭୋଗଭୂମି ନାହିଁ। କ'ଣ ସରକାର ଜଣେ ହିନ୍ଦୁ ସମାଜର ଲୋକ ନୁହଁ କି? ହିନ୍ଦୁ ସମାଜରେ ଅନେକ ଲୋକ ଅଛନ୍ତି। ତାହେଲେ ପ୍ରକୃତରେ ସରକାର ହିନ୍ଦୁ ନା ହିନ୍ଦୁ ନୁହେଁ ଦେଶଦ୍ରୋହୀ? ଯେଉଁ କାମ ହେଉଛି, ଏ କାମଟା ଭୁଲ ହେଉଛି, ଏଇଟା ଆମ ଜଗନ୍ନାଥଙ୍କ ପ୍ରତି ବିପଦ ଅଛି। ତେଣୁକରି ଆମେ ଚାହୁଁଛୁ ଯେ ଏହାକୁ ଇଏସ୍ଆଇ ଖନନ ପରେ ଯଦି ସେ କାମଟା ସଠିକ୍ ହେବ ତାହେଲେ କରାଯିବ। ଜଗନ୍ନାଥଙ୍କର ଧାମକୁ ଯେ ଭଗ୍ନ କରିବାକୁ ଚାହୁଁଛି, ସେ ସଂସାର କ୍ଷେତ୍ରରେ ତାର ସ୍ଥାୟୀ ନାହିଁ, ମୁକ୍ତି ନାହିଁ, ଗତି ନାହିଁ, ଉଦ୍ଧାର ନାହିଁ। ସେଥିପାଇଁ ଗୀତାରେ ଲେଖିଦେଲେ, ଯଦା ଯଦା ହି ଧର୍ମଚ ଗ୍ଲାନିରି ଭବତି ଭାରତ ଅଦ୍ଭୁତ ଥା ନମ ଧର୍ମ ସେତଦାତ୍ମସୃଜମ୍ୟହଂ ପରିତ୍ରାଣ ସାଧୁନା ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥ ସମବାମି ଯୁଗେ ଯୁଗେ କର୍ମ ଚମେ ଦିବ୍ୟ ଯୋବେତି ତତଚାହ ଯକ୍ତା ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ ଗୀତ ରାଗ ଭୟ କ୍ରୋଧ ମମାସିତ ବହୁ ଜ୍ଞାନ କୁତା ମୋଦଭାବ ମାଗତାହ। ଅର୍ଜୁନକୁ କହୁଛନ୍ତି ରୁହ, ଅର୍ଜୁନକୁ ଭଗବାନ କହୁଛନ୍ତି ପରମପିତା ନାରାୟଣ। ଭକ୍ତମାନେ ବହୁ କ୍ଲେଶ, ଦୁଃଖ, କଷ୍ଟ, ଯନ୍ତ୍ରଣା ଇତ୍ୟାଦି ଇତ୍ୟାଦି ସେ ଭୋଗ କରନ୍ତି, ସେଥିପାଇଁ ମୁଁ ଥରେ ଜନ୍ମ ନେଇ ଜଗନ୍ନାଥ ପ୍ରଭୁ ରାମଚନ୍ଦ୍ର ନାଥ ଜଗତର ନାଥ ଜଗନ୍ନାଥ ସେ ବିଶ୍ୱର କର୍ତ୍ତା ଜଗନ୍ନାଥ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଜନ୍ମ ନିଅନ୍ତି। କିନ୍ତୁ ତାଙ୍କ ଧାମ ଭିତରେ ଯେଉଁ କାରିକାର୍ଯ୍ୟ ଚାଲିଛି ଏସବୁ ଯଥା, ସେଥିପାଇଁ ମହତ୍ତ୍ୱ ଲୋକମାନେ ବା ବିବେକୀ ଲୋକମାନେ, ଜ୍ଞାନୀମାନେ ବିନାଶ ନା ବିନାଶ ହେଉଛି। ସେଥିପାଇଁ ଯଦା ଯଦା ହି ଧର୍ମ ସହ ଗ୍ଲାନିର ଭବତି ଭାରତ କହିଲୁ, ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗର। ସରକାର କ'ଣ ହିନ୍ଦୁ ନୁହେଁ କି ବାବା? ତାପରେ କହିଲୁ ମାନବ ଅଛି ଆଉ ଦାନବ ଅଛି,
मानव संसार को शांति रखा चाहे दानव भग्न करने को चाहे से चतुर्थ अध्याय गीत लिखिदे ज्ञान जुगर कौन लिखिले पूर्व आम कही दम्भ गर्व अभिमान क्रोध पारिश्रमे अज्ञान चाजात संपद मूरी आगामी दिन में दादी पूरण न हुए आप साधु सन्त मान कौन करेंगे अरे साधु सन्त मान को उद्धार करने भगवान मानव शरीर धरी अवतार नहीं श्रीमंदिर सुरक्षा समिति तरफ जहाँ आम प्रतिक्रिया नहीं यथाशीघ्र श्रीमंदिर सुरक्षापी पदक्षेप न निजाए सरकार जब से न होती बेआईन भाव चतुर्पाश्वर जो खनन कार्य को बंद न करती विरोध में घोर प्रतिवाद हम घोर आंदोलन हम प्रत्येक गाँ गाँ हम प्रत्येक जिलार हम रास्ता घटे हम बोली जहाँ प्रकार प्रतिक्रिया रखे के प्रति दृष्टि दौरान केवे ये कार्य को खनन कार्य बंद कर देखा बाकी रहा जाजपुर सुकिंदारू संतोष मल्लिक अर्गस न्यूज।